ୱାର୍ଡରେ ମୁକ୍ତାକାଶ ବ୍ୟାୟାମଶାଳା ଉଦ୍ଘାଟିତ। ଦୈନନ୍ଦିନ ଜୀବନରେ ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଏହି ଅବସରରେ କଟକ ମହାନଗର ନିଗମ ଅନ୍ତର୍ଗତ 47 ନମ୍ବର ୱାର୍ଡର ମଙ୍ଗଳା ମନ୍ଦିର ଛକଠାରେ ମୁକ୍ତା ଯୋଜନାରେ ମୁକ୍ତାକାଶ ବ୍ୟାୟାମଶାଳାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନୀ ଅବସରରେ ଚୌଦ୍ୱାର କଟକର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଉପସ୍ଥିତିରେ ଅଞ୍ଚଳର ବରିଷ୍ଠ ମୁରବୀ ତଥା ପୂର୍ବତନ ପୂର୍ତ୍ତ ସଚିବ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା ଏହାକୁ ଉଦ୍ଘାଟନ କରିଥିଲେ। ଏହି ବ୍ୟାୟାମସ୍ଥଳକୁ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଖଡ଼ାଇଙ୍କ ଉଦ୍ୟମରେ 10,17,000 ଟଙ୍କା ବ୍ୟୟ ଅଟକଳରେ ଏସ୍ଏସ୍ଜି ଦ୍ୱାରା ନିର୍ମିତ ହୋଇଥିବା ବେଳେ ଏହି ବ୍ୟାୟାମଶାଳା ଦ୍ୱାରା ସ୍ଥାନୀୟ ୱାର୍ଡବାସୀମାନେ ବେଶ୍ ଉପକୃତ ହୋଇପାରିବେ ବୋଲି କର୍ପୋରେଟର ଇଞ୍ଜିନିୟର ଖଡ଼ାଇ କହିଛନ୍ତି। ନାଇଁ ନାଇଁ, ଆପଣ କୁହନ୍ତୁ। ଚାଲିଛି ପଳେଇଲା। ଆଉ ଥରେ କର। ଟିକେ ଟିକେ, ଦୟାକରି ଟିକେ କୁହନ୍ତୁ। ଏଇ କାଟି ଦିଅ ଦିଅ। ସାର୍, କ'ଣ କହିବେ? ଅବସର ବିନୋଦନ ପାଇଁ ମହାନଦୀ ବିହାରରେ ଗୋଟେ ମୁକ୍ତ ମାନେ ଜିମ୍, ନିଜକୁ ଫିଟ୍ ରଖିବା ପାଇଁ କେମିତି ଅନୁଭବ କରୁଛନ୍ତି? ମୁକ୍ତାକାଶ ଜିମ୍ ଆଉ ଜଗିଂ ଟ୍ରାକ୍କୁ ଏମ୍ଡିଏର ପୂର୍ବତନ ସଭାପତି, ଅବସରପ୍ରାପ୍ତ ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଗତକାଲି ଉଦ୍ଘାଟନ କରିବାର ଥିଲା, ଯେହେତୁ କାଲି ହେଇପାରିନଥିଲା, ଆଜି ଉଦ୍ଘାଟନ କରାଗଲା। ଏ ଜଗିଂ ଟ୍ରାକ୍ ଆଉ ଓପନ୍ ଜିମ୍ ପାଇଁ 10,17,000 ଟଙ୍କା ଆମର ମହିଳା ଏସ୍ଏଚ୍ଜି ମହାନଦୀ ବିହାରର ମାତୃ ନିଳୟକୁ ଦିଆଯାଇଥିଲା ଏବଂ ଆଜି ଆମ ଇଞ୍ଜିନିୟର ସୁବ୍ରତ ଘଡ଼େଇ କର୍ପୋରେଟର, ତାଙ୍କ ନେତୃତ୍ୱରେ ଏଇଟା ପୂର୍ବରୁ, ବହୁ ପୂର୍ବରୁ ଆମେ 5 ଲକ୍ଷ ଟଙ୍କା ଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଏବଂ 5 ଲକ୍ଷ ଟଙ୍କା ଦେଇ ଏଇ ଯେଉଁ ପ୍ୟାସେଜଟିକୁ ମଧ୍ୟ, ଜଗିଂ ଟ୍ରାକ୍ଟାକୁ ଆମେ ଡେଭଲପମେଣ୍ଟ କରାଯାଇଥିଲା। ସମୁଦାୟ 20,17,000 ଟଙ୍କା ବ୍ୟୟରେ ସୁନ୍ଦର ଭାବରେ ମହାନଦୀ ବିହାର ବିହାରଠାରେ ଆଜି ଏ ଓପନ୍ ଜିମ୍ ଆଉ ଜଗିଂ ଟ୍ରାକ୍କୁ ଉଦ୍ଘାଟନ କରାଯାଇଛି। ଜନସାଧାରଣ ନିଶ୍ଚିତ ଭାବରେ ଉପଭୋଗ କରିବେ। ଆଜି ଓପନ୍ ଜିମ୍ର ଯାହା ସରଞ୍ଜାମ, ସମସ୍ତ ସରଞ୍ଜାମ ଯୋଗାଇ ଦିଆଯାଇଛି। ଆଉ ଆଜିର କାର୍ଯ୍ୟକ୍ରମ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ଯେହେତୁ ସେ ଆଜି ଆସିପାରିନାହାନ୍ତି, ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରାଙ୍କ ଦ୍ୱାରା ଆଜି ଉଦ୍ଘାଟନ କରାଗଲା। ଆଜି ଯେଉଁ ଓପନ୍ ଜିମ୍ ଉଦ୍ଘାଟନ ହେଲା, ଆ ବିଷୟରେ ଆପଣ କ'ଣ କହିବେ? ଏଇଠି ଆମର ଯେଉଁ ମାତୃନିଳୟ ସ୍ୱୟଂ ସହାୟକ ଗୋଷ୍ଠୀ, ଆମର 47 ନମ୍ବର ୱାର୍ଡ଼ର, ଆମକୁ ଏଇଟା ଆମର ମୁକ୍ତା ଯୋଜନାରୁ ଆମକୁ କାର୍ଯ୍ୟ ମିଳିଥିଲା। ଆମର 2021 27 ଡିସେମ୍ବର ଦିନ ଆମର ଏମ୍ଏଲ୍ଏ ସୌଭିକ ବିଶ୍ୱାଳ ସାର୍, ସେମାନେ ସିଏ ତାର ଶୁଭାରମ୍ଭ ଦେଇଥିଲେ। କିନ୍ତୁ ଠିକ୍ ବର୍ଷକ ପରେ ଆଜି ସେଇ 27/12/2022ରେ ଆଜି ଆମର ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ବିଶ୍ୱାଳ, ସିଏ ଆଜି ତାକୁ ଆଜି ଉଦ୍ଘାଟନ କଲେ। ତେଣୁ ଆମେ ସମସ୍ତେ ଉପକୃତ। ତେଣୁ ତାଙ୍କ ଦ୍ୱାରା ଲାଗିକି 25ଟା ବନ୍ଦ ଥିଲା କାମ, ତାଙ୍କୁ କହିଲା ପରେ ସିଏ ଏବେ ପୁଣି କାମକୁ ତ୍ୱରାନ୍ୱିତ କରିକି ଖୁବ୍ ଶୀଘ୍ର ସେ ତାଙ୍କୁ କମ୍ପ୍ଲିଟ୍ କଲେ। ତେଣୁ ଆମେ ସମସ୍ତେ ତାଙ୍କ ପାଖରେ ମଧ୍ୟ ମାନେ ଖୁସି ସମସ୍ତେ ଆମେ। ତେଣୁ 47 ନମ୍ବର ୱାର୍ଡ଼ରେ ଆମେ ଯେଉଁ ଫେଡେରେସନ୍ ଅଛୁ, ମାନେ ଶ୍ୱେତବର୍ଦ୍ଧମାନ ଫେଡେରେସନ୍ କେମିତି ଆଗକୁ ନେବ, ତେଣୁ କେମିତି କାମ କରିବା ଆମେ ସେଥିପାଇଁ ରକ୍ଷଣାବେକ୍ଷଣ ପାଇଁ ଆମେ ମାନେ ସମସ୍ତେ ଏସ୍ଏଚ୍ଜି ମାନେ ଆସିକି ଆମେ ଆକୁ ଦେଖାଶୁଣା କରୁଥିଲୁ। କାମ ଯେତେବେଳେ ହେଉଥିଲା ବି ଆସି ଦେଖୁଥିଲୁ କ'ଣ କାମ ହେଇଛି କି କ'ଣ ନାହିଁ, କେଉଁଠି ଯେମିତି ଉପଯୁକ୍ତ। ମୁଁ ଆଜି ନିଜେ ବି ତାପରେ ଚଢ଼ିକି ଇଏ ଦେଖିଲି ଯେ ନାଇଁ, ଏଇଟା ମଜବୁତ ଅଛି, କିଛି ଅସୁବିଧା ନାହିଁ। ତେଣୁ ମୁଁ ତାକୁ ମ୍ୟୁନିସିପାଲିଟିକୁ ବି ଜଣାଇବି, ଆମର କାର୍ଯ୍ୟଟି ଯେଉଁମାନେ କରିଛନ୍ତି ପୁରା ଭଲ କି ନାହିଁ କରିଛନ୍ତି। ତେଣୁ ଆକୁ ରକ୍ଷଣାବେକ୍ଷଣ ପାଇଁ ମ୍ୟୁନିସିପାଲିଟି ତରଫରୁ ଆମର ଆସିବ ଯେଉଁ ପରାମର୍ଶ ଯେମିତି ଆସିବ, ଆମେମାନେ ସେହିପରି ଭାବରେ ରକ୍ଷଣାବେକ୍ଷଣ ନିଶ୍ଚୟ କରିବୁ। ତା ପୂର୍ବରୁ ବି ଆମେ ସ୍ୱଚ୍ଛ ମାନେ ନିଜ ଖୁସିରେ ସ୍ୱଇଚ୍ଛାରେ ବି ଆମେମାନେ ଆସି, ଯେତେବେଳେ ଆମ ଇଲାକାରେ ଏଇଟା ହେଉଛି, ଆମେ ସ୍ୱୟଂ ସହାୟକ ଗୋଷ୍ଠୀ, ଯେତେବେଳେ ଆମେ ଆସିକି ପ୍ରଥମେ ଆଗ ରକ୍ଷଣାବେକ୍ଷଣ କରିବୁ, ତାପରେ ଯେଉଁଟା ମ୍ୟୁନିସିପାଲିଟିରୁ ନିର୍ଦ୍ଦେଶ ଆସିବ ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ।